ଗଞ୍ଜାମ ଜିଲ୍ଲା ପୋଲସରା ସୁବୁତି ସାହି କୋଠାଘର ଠାରେ ମା ଦକ୍ଷିଣକାଳୀ ଯୁବକ ସଂଘ ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟର ସମରଝଳ ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରଳ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କ୍ୟାମ୍ପ ମ୍ୟାନେଜର ନଳିନୀକାନ୍ତ ରାଉତ ଓ ଯୁବକ ସଂଘର ସମସ୍ତ ସଦସ୍ୟ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ମାଗଣା ପରଳ ଚକ୍ଷୁ ଶିବିରରେ 129 ଜଣଙ୍କ ନାମ ପଞ୍ଜୀକରଣ କରାଯାଇ ଚକ୍ଷୁ ଚିକିତ୍ସା କରାଯାଇଛି। ମୋ ନାଁ ସୁବ୍ରତ ବେହେରା। ଆମର ପୋଲସରା ସୁବୁଜ ସାହିରେ ଆଜି ମା ଦକ୍ଷିଣକାଳୀ ଯୁବକ ସଂଘ ପକ୍ଷରୁ ଯେଉଁ ସମରଝୋଳ ଚକ୍ଷୁ ଚିକିତ୍ସା ମାଗଣା ଚକ୍ଷୁ ଚିକିତ୍ସାଳୟ କହିଛନ୍ତି, ବହୁତ ଖୁସିର କଥା। ଆଉ ଏହି ଯେଉଁ ଚକ୍ଷୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିଛନ୍ତି, ଏହି ଶିବିରରେ ବହୁତ ଗରିବ ଲୋକ ଏଥିରେ ଆଖି ପରୀକ୍ଷା କରି ବହୁତ ଉପକୃତ ମଧ୍ୟ ହୋଇପାରିବେ। ଏଭଳି ଚକ୍ଷୁ ଚିକିତ୍ସା ଶିବିର ବିଭିନ୍ନ ଜାଗାରେ ଆଉ ଅନ୍ୟମାନେ ମଧ୍ୟ ମୁଁ ବହୁତ ଅନୁରୋଧ କରୁଛି ଏହି ଚକ୍ଷୁ ଚିକିତ୍ସା ଶିବିରକୁ ଆଗକୁ ମଧ୍ୟ ଆହୁରି ଅନ୍ୟମାନେ ମଧ୍ୟ ଆଗାମୀ ଦିନରେ ଆହୁରି ଆଗକୁ ମଧ୍ୟ କରନ୍ତୁ, ଆଉ ବହୁତ ଗରିବ ଲୋକ ମଧ୍ୟ ବହୁତ ଉପକୃତ ହୋଇପାରିବେ। 19 ଜଣଙ୍କୁ ଚଷମା ପ୍ରଦାନ କରାଯାଇଛି। ପରେ ପରଳ ଚିହ୍ନଟ ବ୍ୟକ୍ତିମାନଙ୍କୁ ମାଗଣା ପରଳ ଚିକିତ୍ସା ପାଇଁ ସମରଝୋଳ ମେଡିକାଲକୁ 69 ଜଣଙ୍କୁ ପଠାଯାଇଥିଲା। ଏହି ଶିବିରକୁ ସଂଗ୍ରାମ ସାହୁ, ଶେଖର ବେହେରା, ଯୁବ ସାମ୍ବାଦିକ ସୁବ୍ରତ ବେହେରା, ଅଭିନାଶ ସାସମଲ, ସୀମାଞ୍ଚଳ ସ୍ୱାଇଁ, ପିଣ୍ଟୁ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।